କେତେ ବର୍ଷ ପରେ ଖାଇଲ ଏବେ? ଖାଇବାଟା ପୁରା ଏକ ନମ୍ବର ହେଇଛି ଆଜି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଶର୍ଟ ଲାଇଫକୁ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରବିବାର ତ ଘରେ ଅଛି, ବହୁତ ଦିନ ହେଲା ଘରେ ଖାଇବା ନଥିଲା। ଆପଣଙ୍କୁ କହିଥିଲି ଘରେ କିଏ ନଥିଲେ, ସମସ୍ତେ ଗାଁ ପଳେଇଥିଲେ, ବାବା ମାଆ ଦୁଇଜଣ ଯାହା ଗାଁ ପଳେଇଥିଲେ ଆଜି ଗାଁରୁ ଆସିଛନ୍ତି। ତ ଆଜି ଗୋଟେ ଘର ଖାଇବାଟା ହେବ, ବହୁତ ସିମ୍ପୁଲ ଖାଇବାଟା ହେବ। କାଲି ବି ବୁଲାବୁଲି କରିକି ଦିନ ସାରା ପୁରା ଖାଇବା କିଛି ଠିକ୍ଠାକ୍ ହେଇନି। 1 ତାରିଖରୁ ପୁରା ଭୋଜି ଚାଲିଥିଲା ସାଙ୍ଗମାନଙ୍କର, ବାହାରେ ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ତ ଆଜି ଗୋଟେ ଘର ଖାଇବାଟା ହେବ, ଚାଲି ଦେଖିବା ଘରେ ଆଜି କ'ଣ ରୋଷେଇ ହେଉଛି। ଆଉ ଅନିତା ନାହିଁ, ଅନିତା ଦୋକାନରେ ଅଛି, ସେ ଆଉ ଟିକେ ପରେ ପଳେଇ ଆସିବ, ସେ ବି ଲଞ୍ଚ ଟାଇମ୍ ପଳେଇ ଆସିଯିବ। କ'ଣ ଆଜି କ'ଣ ଖାଇବା ବନଉଛ? ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ଇଏ ହେଉଛନ୍ତି ବାବା ଆଉ ଇଏ ମମି। ଏଠି ବସିକିରି ପରିବା କାଟୁଥିଲେ, ଗାଁରୁ ଅମୃତଭଣ୍ଡା ସବୁ କ'ଣ ଅଣା ହେଇଥିଲା, ସବୁ ବସିକି କାଟାକାଟି ଚାଲିଥିଲା। ଏଠି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଜି କ'ଣ କ'ଣ ଆଇଟମ୍ ହେଉଛି? ଏଇଟା ଡାଲି ବସିଛି ବୋଧେ, କାଞ୍ଜି। କାଞ୍ଜି ତ ଜାଣିଥିବେ ଆପଣମାନେ ସମସ୍ତେ, କାଞ୍ଜି ଆଜି ହେଉଛି। ବହୁତ ଦିନ ପରେ କାଞ୍ଜି ଟିକେ ଖାଇବାକୁ ମିଳିବ, କାଞ୍ଜି କେବେଠୁ ହେଇନଥିଲା ଆମ ଘରେ। ଏଠି କାଞ୍ଜିର ପ୍ରିପାରେସନ ଚାଲିଛି, ଆଉ ଏଇଟା ପରିବା ସିଝା ହେଉଛି, ଏଠି କାଞ୍ଜିରେ ପଡ଼ିବ। ମମି ପୁରା ରୋଷେଇରେ ବ୍ୟସ୍ତ ଅଛନ୍ତି ଏବେ, ଆଉ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହଉ, ସବୁ ପ୍ରିପାରେସନ ଚାଲିଛି। କାଞ୍ଜିଟା କେମିତି କ'ଣ କରୁଛ ଟିକେ କହିଦିଅ। ହଉ କହିଦିଅ, କେମିତି ପ୍ରୋସେସଟା ଖାଲି ଏମିତି ନର୍ମାଲ କହିଦିଅ, ଜାଣିଲେ ହେଲେ କ'ଣ ହେଲା, ସମସ୍ତେ ଜାଣିନଥିବେ ନା ଆମର ଭିୟର୍ସ। ପ୍ରଥମେ ପାଣି ବସେଇବ, ତାପରେ ହଳଦୀ ପାଉଡର ପକେଇବ, ତାପରେ ଚାଉଳ ବତୁରେଇକି ରଖିଥିବ ତାକୁ, ଏଠି ଚାଉଳ ବତୁରେଇକି ବି ରଖା ହେଇଥିଲା, ଦରଗଡ଼ା ତାକୁ ଗ୍ରାଇଣ୍ଡିଂ କରିବ। ତାପରେ ପାଣିଟା ଫୁଟିଲେ ଏ ଯୋଉ ଚାଉଳଟାକୁ ଆମେ ଯୋଉ ସୁଜି ପରିକା ଯୋଉ ଗ୍ରାଇଣ୍ଡର କରିଥିବା ତାକୁ ସେ ପାଣିରେ ଘାଣ୍ଟି ଦେବା। ଆକ୍ଚୁଆଲି କାଞ୍ଜିଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ ଓଡ଼ିଶାର, ଆଉ ଓଡ଼ିଶା ବାହାରେ ତ ଏହାର ନାଁ ବି କିଏ ଜାଣିନଥିବେ, ଛାଡ଼ନ୍ତୁ ସେଇଟା। ଓଡ଼ିଶାର ଗୋଟେ ମାନେ ପ୍ରଧାନ ଖାଦ୍ୟ ବୋଲି କହିଲେ ଚଳେ। ବହୁତ ଲୋକଙ୍କର ମାନେ ଯେତେ ବି ପୁରୁଣା ଲୋକ ଅଛନ୍ତି ଘରର, ଜେଜେବା ଜେଜେମା ହଉ କିମ୍ବା ଅଜା ହେଉ, ମାନେ ଯେତେ ସବୁ ପୁରୁଣା ଜମା ଲୋକ ଅଛନ୍ତି, ସେମାନଙ୍କର କାଞ୍ଜି ହେଉଛି ସବୁଠୁ ମାନେ ଫେଭରେଟ୍। ସେଇଟା ସମସ୍ତଙ୍କର ବହୁତ ପ୍ରିୟ ଖାଦ୍ୟ ଥାଏ କାଞ୍ଜି, ଆଉ ସେଇଟା ଆଜି ପ୍ରିପେୟାର ହେଉଛି। ଏଇଟା ଯେବେ ବି ହୁଏ ଆମର ପୁରା ହ୍ୟୁଜ୍ କ୍ୱାଣ୍ଟିଟିରେ ହୁଏ, ଯେଉଁଟା 2 ଦିନ ପର୍ଯ୍ୟନ୍ତ ଖିଆ ହୁଏ, ଯେହେତୁ ଏଇଟା ସମସ୍ତଙ୍କର ଫେଭରେଟ୍। ଆଉ ଏଠି ବିନ୍ସ ବି କଟାକଟି ଚାଲିଛି, ସେଇଟା ଛଣା ହବ, ବିନ୍ସ ଛଣା ହବ, ବିନ୍ସ କୋବି ପକୋଡ଼ା ବି ହବ ଆଜି ଗୋଟେ ଜମେଇ ଖାଇବା ଘରେ ପୁରା। ଆଉ ଆଜି ରବିବାର ମୋର କିଛି କାମ ନାହିଁ, ତ ମୁଁ ବି କୁଆଡ଼େ ଯାଇନି। ଶାବଳ ଶୁଖୁଆ ବି ଟିକେ ଅଛି, ଶାବଳ ଶୁଖୁଆ ବି ଟିକେ ଭଜା ହବ, ଆଉ ଗୋଟେ ଦମଦାର ଖାଇବାଟା ଗୋଟେ ହବ, ଚାଲନ୍ତୁ ଦେଖିବା ଆଗକୁ। କାଞ୍ଜି ଏବେ ପୁରା ରେଡି ହେଇଗଲା, କାଞ୍ଜିରେ ଛୁଙ୍କଟା ଦିଆ ହେଇଗଲା। ଏବେ କାଞ୍ଜିକୁ ଟେଷ୍ଟ କରାହବ, ବାବା ଟେଷ୍ଟ କରିବେ କାଞ୍ଜି। ନାଇଁ ମୁଁ ଏବେ ଖାଇବିନି, ମୁଁ ପରେ ଖାଇବି। ପୁରା ପ୍ରୋସେସରେ ଅଛି ସବୁ ଜିନିଷ, ଏଠି ଶୁଖୁଆ ବି ମାନେ ବତୁରା ହେଇଯାଇଛି, ଶାବଳା ଶୁଖୁଆଟା ଆଜି ହବ।
ପରିବା କାଟିକି ରଖା ହେଇଛି, ଏଇଟା ଚିପ୍ସ ବନା ହେବ। ଏବେ କାଞ୍ଜିଟା ଟେଷ୍ଟ କରାହବ, ଟେଷ୍ଟଟା କେମିତି ହେଇଛି ମୁଁ ତ ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି, ଡାଇରେକ୍ଟ ଲଞ୍ଚ ଟାଇମ୍ରେ ଟେଷ୍ଟ କରିବି ମୁଁ। ପୁରା ବହୁତ ଗରମ ଅଛି କାଞ୍ଜିଟା, ହଉ ଟେଷ୍ଟ କର ତମେ। ବଢ଼ିଆ ବାସ୍ନା ହେଉଛି, ମେର୍ସୁଆ ପତ୍ରଟା ଆମ ଗାଁରୁ ଅଣା ହେଇଥିଲା ତ, ଗାଁରୁ ପୁରା ବଢ଼ିଆ ବାସ୍ନା। ହଁ ହଁ ଆମେ ଯେଉଁଟା କହୁଛୁ ଆଉ, ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି କାଞ୍ଜିରା। ଘୋଡ଼େଇ ଦିଅ, କଭର କରିଦିଅ। ଏଠି ବାବା ଟେଷ୍ଟ କରିଦେଲେ କାଞ୍ଜି, ପୁରା ପରଫେକ୍ଟ ହେଇଛି କାଞ୍ଜିଟା, ପୁରା ପରଫେକ୍ଟ ହେଇଛି। ତାପରେ ଦେଖିବା ନେକ୍ସଟ ଆଇଟମ୍ ଏବେ ପ୍ରିପେୟାର ହେବ, ଭୋକ ବହୁତ ଲାଗିଲାଣି, ଆଉ ଅଧଘଣ୍ଟା ପରେ ଖାଇବା। ଅନିତା ଆହୁରି ଆସିନି, ଟାଇମ୍ ହେଇଗଲାଣି, ତାକୁ ବି ଫୋନ୍ କରି ଡାକିବାର ଅଛି, ସିଏ ଆସିଲା ବେଳେ କୋବି ନେଇକି ଆସିବ। କୋବି ଆସିଲା ପରେ ଏଠି ବିନ୍ସ ଆଉ କୋବି ଆଳୁ ମିଶେଇକି ସେଇଟା ଛଣା ହେବ, ଛାଣିଲା ପରେ ମେନ୍ କୋର୍ସ ରେଡ଼ି ହେଲା ପରେ ତାପରେ ଖାଇବା ଷ୍ଟାର୍ଟ ହେବ। ଏବେ ଭାତ ପାଇଁ ଚାଉଳ ବି ରେଡ଼ି ହେଇସାରିଛି, ଧୁଆ ଧୁଇ ସରିକି ଚାଉଳ ପକା ହେଇଯିବ। ଅନିତା ଏବେ ପଳେଇ ଆସିଛି କୋବି ଧରିକିରି। କ'ଣ ଦୋକାନରେ ଆସିଲ ଏବେ ଆସିଲ? ହଁ କୋବି କ'ଣ କରିବେ, ମମି ଚିପ୍ସ କରିବେ କହୁଥିଲେ। କୋବି ପକୋଡ଼ା ହେବ, କୋବି ପଳେଇ ଆସିଲା, ମ୍ୟାଡ଼ାମ୍ ଆସିକି ଏବେ ଅଧାରୁ ଯୋଗଦାନ ଦେଲେ, ସେଇଟା କାଞ୍ଜିଟା ତମର କାଞ୍ଜି ତମ ଇଚ୍ଛା ନା ନାହିଁ ଖାଉଛ? ଏଇଟା ଚିପ୍ସ ହବ ପରା, ବିନ୍ସ ବି ଏବେ ସବୁ କଟା ହେଲା, ଏବେ କୋବି ବି କଟା ହେଇସାରିଛି, ଆଉ କୋବି ଛଣା ହେବ, କୋବି ପକୋଡ଼ା ହେବ। କିଏ ଛାଣିବ ପକୋଡ଼ା? ତମେ ଆସୁଛି କାଇଁ କାଇଁ ମୁହଁଟା ଏବେ ପୁରା ଆସିଲା କ୍ଲିଅର। ହଉ ଛାଣ, ଜଲ୍ଦି ଜଲ୍ଦି ଛାଣ, ଭୋକ ଲାଗିଲାଣି, ଭାତ ଆହୁରି ହେଇନି। ସବୁ ଯାଏ ସରିଲା ପରେ ଶୁଖୁଆ ଭାଜିବ ନା କ'ଣ? କେତେଟା ଟାଇମ ହେଲା? 12:54 ଘଣ୍ଟେ ପାଖାପାଖି ହେଇଗଲା। ଆମର ଭଉଣୀ ଫୋନ କରିଛି, କଥା ହଉଛନ୍ତି ବାବା। ଆମର କୋବି ଛଣା ପ୍ରଥମ ଷ୍ଟାର୍ଟ ହେଇଗଲାଣି ଛାଣିବା ପାଇଁ, ଦେଖନ୍ତୁ ଶୁଖୁଆ
আজি মামু বি আসছন্তি মামু আৰু তেওঁৰ জনে সাংগ আসছন্তি সে বি ঘৰু আসিয়ে খাইয়া পাই আজি মম্মি এবে ফোন কৰিলে তাকে আসিয়া পাই হ'ন গলে আৰু তেওঁৰ বি কাঞ্জি ফেভৰেট সেই পাই হ'ন গলে এঠি শুকুৱাৰ প্ৰিপেৰেশ্যন চলিছে অনিতা পুৰা ফুল স্পীডৰে প্ৰিপেৰেশ্যন কৰিছন্তি শুকুৱাই হৈ যাব না শুকুৱাই হৈ যাব না সমস্ত পড়েছি তেল সে কাটি দেব না কইঞ্চ রে পুরো ক্লিন লাগে সে আমিষ কইঞ্চটা আছে না এটা হচ্ছে অনিতার ফেভারিট আইটম না শাবলা শুকুয়া তোম ফেভারিট পরে হ্যাঁ এবে সময় আসি যাইছি চিপস কু টেস্ট করিয়ার পকোড়াটা টেস্ট করিয়া পুরা ক্রঞ্চি আছে বহুত বড়া টেস্ট আছে হ্যাঁ সব সমান আছে পুরা ক্রঞ্চি আছে বড়া আছে আলু চিপসটা পড়ছে এবার ফাস্ট সবু জায়গা ভেজ রেডি হয়ে সারা পরে যাই লাস্ট কু ননভেজ স্টার্ট হব কেন আমার মমি সে বিলকুল ননভেজ খাঁতিনি সে গোটে সে হচ্ছে পিওর ভেজিটেরিয়ান মানে পিঁয়াজ রসুন খাঁতি কিন্তু ননভেজ টোটাল খাঁতিনি আপনি ফাস্ট ভেজ প্রিপেয়ার হব তাপরে ননভেজ মামানে আসি পৌঁছি গেলে তাঁকু এবার খাইয়া দিয়া হচ্ছে মমি খাইয়া দেবে চালন দেখি দা দুজন যা খাই বসুছেন মামু মানে আসলে পরে মামু বড় আমি খাই সারে হলে ভাবলে আমি কেতে বর্ষ পরে খাইল এবে ফার্স্ট হলে কি লাগিলা এক্সপিরিয়েন্স কাঞ্জিটা কিন্তু অছি কাঞ্জি শুকুয়া নেই কি দিবা মোর বসি আছে আ হো পার্সেল লি নেই যো ও আম চ্যানেলটা তো সাবস্ক্রাইব করে দিলি ভিডিওটা আসছে দেখো তম ফোন রে বেটি রে জানি শুকুয়া কি নি ভাবে লবে শুকুয়া ভজা হলে ছড়া ভজা বি সাইড হয়ে গেল লাস্ট মামানে খাই সারলে আমি খাইয়া বসু টাইম হয়ে গেলানি বহুত জোর ভোক লাগলানি অনিতা খাইয়া বর্তমান বাড়াবাড়ি বি স্টার্ট করিদেলানি আউ মু বি খাইয়া বসি পড়ি বহুত জোর ভোক লাগলানি
କଣ କଣ ଆସିଛି ଆମର ଉପର ଘରୁ ବି କଣ କଣ ଆଇଟମ ସବୁ ଆସିଥିଲା କଣ କଣ ଆଇଟମ ଆସିଥିଲା ଉପରେ ଦେଇଦିଅ ଖାଇଦବା ଆଉ ଖାଇବାଟା ଟିକେ ବଢିଆ ହବ ମାମୁଙ୍କର ତ ଶୁଣିଥିବେ ବାବୁଲିଆମଙ୍କର ଏକ୍ସପିରିଏନ୍ସଟା କେମିତି ଲାଗିଲା ତାଙ୍କୁ ତାଙ୍କେ ପାଖାପାଖି ଦଶ ବର୍ଷ ପରେ ଆଜି ତାଙ୍କେ ଖାଇଲେ ଚାଲନ୍ତୁ ଆମେ ହେଲେ ଖାଇବା ଖାଇବାଟା ପୁରା ଏକ ନମ୍ବର ହେଇଛି ଆଜି ବହୁତ ବଢିଆ ଟେଷ୍ଟ ହେଇଛି ଉପରୁ ବି ଆସିଥିଲା ଖାଇବାଟା ଆଜି ଫଲୋଟା ପୁରା ଏ1 ରାଇସ୍ ଅଛି ଏଇଟା କାନ୍ଦିରା ଟିକେ ଟେଷ୍ଟ କରି ମାଛ ମାନେ ଏତେ ଆଇଟମ ମୁଁ କନଫ୍ୟୁଜ୍ ଅଛି କୋଉଟା ଖାଇ ଗୋପରୁ ଷ୍ଟାର୍ଟ କରି ଏଇଟା ହେଉଛି ଶୁଖୁଆଟା ଅସମ ଟେଷ୍ଟ ଚାଲ ଖାଇଦେବା ଖାଇସାରିଲା ପରେ କଥା ହେବା ଆଉ ଥରେ କଥା ହେବା ନାହିଁ ଖାଇସାରିଲା ପରେ ସିଧା ଦୋକାନକୁ ଯିବା ଦୋକାନକୁ ମୁଁ ଆଜି ଯାଇନି ସକାଳୁ ମୋତେ ଦୋକାନ ଯିବାର ଅଛି ଖାଇସାରି ମୁଁ ସାଙ୍ଗେ ସାଙ୍ଗେ ଦୋକାନକୁ ବାହାରି ଚାଲନ୍ତୁ ଫାଇନାଲି ଖାଇବା ପିଇବା ସବୁ ସରିଲା ଏବେ ଦୋକାନକୁ ବାହାରିବି ବହୁତ ସାରା କାମ ଅଛି ମୋର ବି ଏବେ ଫୋନ୍ ଆସିଥିଲା ସବୁ କାମ ଯାହା ଅଛି ଦୋକାନକୁ ଯାଇକିରି ସବୁ କାମ ଯାହା କରିବାକୁ ପଡ଼ିବ ଦୋକାନରେ କିଏ ନାହାନ୍ତି ଏବେ ଦୁଇଜଣ ଷ୍ଟାଫ୍କୁ ଛାଡ଼ିକି ଆସିଛୁ ଏବେ ଅନ୍ୟଦାୟୀ ପଳେଇ ଆସିଛେ ମିଶିକି ଆମେ ଦୋକାନକୁ ବାହାରୁଛୁ ଚାଲନ୍ତୁ ଦର୍ଶକ ବନ୍ଧୁ ଏବେ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ସମସ୍ତଙ୍କୁ କହୁଛି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ଟା ଚାଲନ୍ତୁ ରହିଲି ଜୟ ଜଗନ୍ନାଥ ନମସ୍କାର